बहुत दिन तलर कथा गोटे जंगल रे मिको नाम गोटे चढ़ई ता परिवार सहित रहुतिला। सेमाने बहुत गरीब थिले। मिकु देखिबा पाई बहुत कला थिला। हेले तार मन बहुत स्वच्छ थिला। से अन्य चढ़ई मानकर साहाज्य करिया पाई केबे भी पछाएनी। हेले मिकुर माँ बापा ता बाहाघर को नहीं कि बहुत चिंता रे थिले। काहिंकि ना बहुत कला देखा जाउथिया कारणरु ताकु केही भी बाहाबा पाई राजी हेउ नथिले। सेही जंगल रे गोटे जादुई नेल पॉलिश गछ थिला। सेही गछर नेल पॉलिश जे भी लगाए से पूरा सुंदर होई जाए। हेले से जादुई नेल पॉलिश गछ बहुत घमंडी थिला। से ता गछर नेल पॉलिश केवल बड़ लोक घरर झियो मानकु ही देउथिला। जेतेबेले केही साधारण गरीब घरर झियो आसी ताकु नेल पॉलिश मागे से ताकु नेल पॉलिश देबा तो दूरर कथा। से ताकु ता पाखे भी पहुँचेबाकु दिए नाही। ता चारि पाखरे गोटे जादुई कांथ उठाइ दिए जहाँफलर ता पाखकु केही भी जाई पारंती नाही। जेतेबेले से जादुई नेल पॉलिश कथा मिकु कानरे पड़िला से जादुई नेल पॉलिश गछ पाखकु साहाज्य मागिया पई गला। सेरे पहुँची मिकु गछकु कहिला, जादुई नेल पॉलिश गछ दयाकरि मते टिके साहाज्य करंतु, मते गोटे नेल पॉलिश दियंतु। मिकु को देखिकि जादुई नेल पॉलिश गछ बहुत रागी गला। आउ से मिकु को कहिला, ए चढ़ई तोर साहस केमिथि हला एठकु आसिया पई, चल जा एठारु। ए जादुई गछ मु तुम पाखु बहुत भरोसा करके आसीछे, देख मु केते असुंदरी, सेथिपाई मोर बाहाघर होई पारुनी। जेबी मते देखिया पई आसुछे से मते बाहा हेबा पई मना कर देउछे। मो माँ बापा मो बाहाघर को नहींकि बहुत चिंतार अच्छा। प्लीज प्लीज मते गोटे नेल पॉलिश दे दियो प्लीज, जहाँ को लगे मुझे सुंदर हो जीवी आ मोर बाहाघर हो जीव। ए चढ़ई जा ठारु मु तते मो नेल पॉलिश देबिनी, मु केवल बड़ लोक घर झियो मान को नेल पॉलिश दिए, तो भलिया गरीब को नुहे बुझिलु, एबे जा ठारु। मिकु से जादुई नेल पॉलिश गछ को बहुत विनती करे आउ सेठारे बसि कांधिबा को लागे। हेले से घमंडी नेल पॉलिश गछ को ता उपरे टिके भी दया आसे नाही। सेतिक बेले सेठा को उठे सुंदर चढ़ई आसिला आ गछ को कहिला, ए जादुई गछ मु जमीदार को झियो, मु तम पाखु जादुई नेल पॉलिश नेबा पई आसी छी, ताकु लगे मु आहुरी सुंदर देखा हबा को चाहू छी। हां हां काहे कि नुए, तमे जेते चाहू छ सेते नेल पॉलिश नै परिबो। गछ यदि कहिबा मात्रे ता सामने थिबा कांथो अदृश्य होई गला। आउ से चढ़े किछि नेल पॉलिश नै कि सेठारु पळेला। से चढ़े कि जाउथिबार देखि मिकु मने मने भाबिबा को लागिला, ये चढ़े जमीदार को जो केमिते होई पारे, जमीदार कर कोनसे झियो त नाही, ताकर त केवल गोटे पुओ अछि, किछि त गड़बड़ निश्चय अछि, मते हर पीछा करि देखिबा को पड़ियो ये कुआड़े जाउछि। ए भोली भाबी मिकु से चढ़ेर पीछा करिबा को लागिला। किछि दूर गला परे से चढ़े जंगल रे थिबा गोटे गुंफा भितर को चली जाए। एहा देखि मिकु भाबिबा को लागे, ये चढ़े ये गुंफा भितर कोन करछि, हाल कोन, किछि त गड़बड़ अछि, जाय कि देखिबा को पड़ियो। ए भोली भाबी मिकु से गुंफा भितर को चली जाए। सेठार से सुंदर चढ़ई गोटे डाहाणी चढ़ई रे बदली जाए। एहा पर से डाहाणी चढ़ई आनी थिबा नेल पॉलिश ता हाथ रे लगाई दिए। जेमिति से नेल पॉलिश ता हाथ रे लगाए से संगे संगे गोटे सुंदर चढ़ई रे बदली जाए। ये जादू गछ तो सत्रे बहुत शक्तिशाली, जदि मु से जादू गछ को जाली कि ता पांच सौ प्रतिदिन रक्त रे मिसे कि पीबी, ताहले मैं दुनिया रे सबटो शक्तिशाली और सुंदरी डाहाणी होई जीवी। से डाहाणी रो कथा सुनी मिकु पूरा आश्चर्य होई गला। अरे ये कौन, ये तो गोटे दुष्ट डाहाणी, मते जेमिति होले से गछ को बचाइबा को हेबो, मु एबे जाय से जादुई गछ को सब कहि देउ छी। एहा परे मिकु सांगे सांगे जाई जादुई गछ को सब कथा कहि दिए। मते तोर कोनो कथा रे विश्वास नाही, तू चल जाय एठु, मु मो सुरक्षा निजे करि परिबी, चल जाय एठु। मिकु मन दुख रे सेठारु चली जाए। परदिन सखाळे डाहाणी गछ को काटिबा पई हाथ रे कुराडी नै सेठारे पहुँची जाए। डाहाणी को देखि जादुई गछ डोरी जाए। अरे ना ना, से झियो तो मते ठीक कहुतला, ए दुष्ट डाहाणी तो मते काटिकि मारि देबो, मते एहाठारु बंचिबा को पड़िबो। एहा भाबी गछ ता चारि पाखरे मजबूत कांथ उठाई दिए। हेले दुष्ट डाहाणी ता शक्ति रे से कांथ को भांगी दिए। तू केते भी चेष्टा कर नेल पॉलिश गछ मो पाखरे आज तू बंची पारिबुनी। एभली कहिकि जेतेबेले डाहाणी से गछ को काटिबा को जाए सेतिक बेले मिकुता हाथ रे निया आ गोटे बेलून धरि आसी सेठारे पहुँचि जाए। रही जा दुष्ट डाहाणी, खबरदार, जदि से गछ रे किछि भी क्षति कलु ताले मो ठारु खराब आउ केही हेबेनी,
ମୁଁ ତତେ ଜାଳିକି ମାରିଦେବି। ମିକୁର କଥା ଶୁଣିକି ଡାହାଣି ଜୋର ଜୋରରେ ହସିବାକୁ ଲାଗେ। ତୁ ମତେ ମାରିବୁ ମୂର୍ଖ ଚଢ଼େଇ, ତୁ ବୋଧେ ଜାଣିବୁ ମୁଁ କେତେ ଶକ୍ତିଶାଳୀ, ମୋ ସହିତ ତୁ ଲଢ଼ିବୁ। ଏଭଳି କହି ଡାହାଣି ମିକୁକୁ ମାରିବା ପାଇଁ ମିକୁ ଆଡ଼କୁ ବଢ଼ିଲା। ସେତିକିବେଳେ ମିକୁ ସାଙ୍ଗରେ ଆଣିଥିବା ବେଲୁନ୍ ଡାହାଣି ଉପରକୁ ଫିଙ୍ଗିଦେଲା। ସେହି ବେଲୁନ୍ରେ ପେଟ୍ରୋଲ ଥିଲା, ଯାହାଫଳରେ ଡାହାଣୀ ପୁରା ପେଟ୍ରୋଲରେ ଭିଜିଗଲା। ଏହାପରେ ମିକୁ ଆଣିଥିବା ନିଆଁ ଡାହାଣୀ ଉପରକୁ ଫିଙ୍ଗିଦେଲା। ଦେଖୁ ଦେଖୁ ଡାହାଣୀ ପୁରା ଜଳିକି ମରିଗଲା। ଏହାପରେ ଗଛ ନିଜର ଭୁଲ ବୁଝିପାରେ ଆଉ ସେ ମିକୁକୁ କୁହେ, ତୁମର ବହୁତ ବହୁତ ଧନ୍ୟବାଦ ଚଢ଼େଇ, ତୁମେ ଆଜି ମୋ ଜୀବନ ବଞ୍ଚାଇଲ। ମୁଁ ତୁମ ସହିତ ବହୁତ ଖରାପ ବ୍ୟବହାର କରିଛି, ସେଥିପାଇଁ ମୋତେ ତୁମେ କ୍ଷମା କରିଦିଅ। ଏବେ ତୁମେ ଯେତେ ଚାହିଁବ ସେତେ ନେଲ୍ ପଲିସ୍ ନେଇପାରିବ। ଗଛରେ ଏଭଳି କଥା ଶୁଣି ମିକୁ ପୁରା ଖୁସି ହୋଇଗଲା ଆଉ ଯାଦୁଇ ନେଲ୍ ପଲିସ୍ ନେଇ ଘରକୁ ଗଲା। ଘରେ ପହଞ୍ଚି ସେ ଯାଦୁଇ ନେଲ୍ ପଲିସ୍ ହାତରେ ଲଗେଇଲା। ଯାଦୁଇ ନେଲ୍ ପଲିସ୍ ଲଗେଇବା ମାତ୍ରେ ସେ ଗୋଟେ ସୁନ୍ଦର ଚଢ଼େଇରେ ବଦଳିଗଲା। ମିକୁର ଏତେ ସୁନ୍ଦର ରୂପ ଦେଖି ତା ମା ବାପା ବହୁତ ଖୁସି ହେଲେ। ଏହାପରେ ମିକୁର ବାହାଘର ଗୋଟେ ବଡ଼ ଘରେ ହୋଇଗଲା। ଗୋଟେ ଜଙ୍ଗଲରେ ଚିକୁ ଆଉ କାଳୁ ନାଁରେ ଦୁଇ ଭାଇ ରହୁଥିଲେ। ଦୁଇ ଜଣ ଧନୀ ପରିବାରର ଥିଲେ, କିନ୍ତୁ ଦୁହେଁ ଦୁହିଁଙ୍କ ଠାରୁ ପୁରା ଅଲଗା ଥିଲେ ଆଉ ଦୁଇ ଜଣଙ୍କ ବ୍ୟବହାର ମଧ୍ୟ ବିଲକୁଲ ଅଲଗା ଥିଲା। ଚିକୁର ରଙ୍ଗ ଗୋରା ଥିଲା ଆଉ ସେ ବହୁତ ସ୍ମାର୍ଟ ମଧ୍ୟ ଥିଲା, ସେଥିପାଇଁ ସେ ବହୁତ ଗର୍ବ ଅନୁଭବ କରୁଥିଲା। ଆଉ ଅନ୍ୟପଟରେ କାଳୁର ରଙ୍ଗ କଳା ଥିଲା ଆଉ ସେ ଭାରି ସଚ୍ଚୋଟ ଆଉ ପରିଶ୍ରମୀ ଥିଲା। ଦୁଇ ଭାଇ ତାଙ୍କ ମାଆକୁ ବହୁତ ଭଲ ପାଉଥିଲେ। ଏବେ ସେମାନଙ୍କର ବାହାଘରର ବୟସ ହୋଇଯାଇଥିଲା। ଦିନେ ସେମାନଙ୍କ ମା କମଳା ସେମାନଙ୍କର ବାହାଘର କଥା ଚିନ୍ତା କରେ। ଚିକୁ, କାଳୁ, ଏବେ ତମେ ଦୁଇ ଜଣ ବଡ଼ ହୋଇଗଲେଣି, ଏବେ ତମେ ଦୁଇ ଜଣଙ୍କର ବାହାଘର କରିଦେବା ସମୟ ହୋଇଗଲାଣି, ଆଉ ମୁଁ ବି ତମମାନଙ୍କ ପାଇଁ ଝିଅ ଦେଖିସାରିଛି। ହେଲେ ମା, ମୋ ପାଇଁ ଝିଅ ଯେମିତି ସୁନ୍ଦର ଆଉ ସ୍ମାର୍ଟ ଠିକ୍ କରିବ, ଯେମିତି ମୋ ପର୍ସନାଲିଟି ସହିତ ମ୍ୟାଚ୍ କରୁଥିବ। ହଁ ହଁ ନିଶ୍ଚିତ, ମୁଁ ମୋ ସୁନ୍ଦର ପୁଅ ପାଇଁ ଗୋଟେ ସୁନ୍ଦରୀ ଝିଅ ହିଁ ଆଣିବି। ଆଉ କାଳୁ, ତୁ କ'ଣ କହୁଛୁ? ମା, ତମକୁ ଯେମିତି ଠିକ୍ ଲାଗୁଛି ତମେ ସେମିତି କର, ତମେ ଯେମିତି ଝିଅ ଠିକ୍ କରିବ ମୁଁ ତାକୁ ବାହା ହେଇଯିବି। ହଉ ମା, ଏବେ ଲେଟ୍ ହେଲାଣି, ମୁଁ ଏବେ କାମକୁ ବାହାରିଲି। ଏଭଳି କହି ଚିକୁ ଆଉ କାଳୁ ସେମାନଙ୍କ କାମରେ ବାହାରି ଯାଆନ୍ତି। ଆଉ କିଛି ଦିନ ପରେ କମଳା ସେ ଦୁଇଜଣଙ୍କର ବାହାଘର କରିଦିଏ। ଚିକୁର ସ୍ତ୍ରୀ ମିକୁ ବହୁତ ସୁନ୍ଦରୀ ଆଉ ଧନୀ ଘରର ଝିଅ ହୋଇଥାଏ, ଆଉ କାଳୁର ସ୍ତ୍ରୀ ମଲ୍ଲି କାଳି ଆଉ ଶାନ୍ତ ସ୍ୱଭାବର ଥିଲା। ହେଲେ କମଳାକୁ ଗୋରା ଆଉ ସୁନ୍ଦର ଝିଅ ପସନ୍ଦ ଥିଲେ, ସେଥିପାଇଁ କମଳା ତା ବଡ଼ ବୋହୂ ମିକୁ ସହିତ ସ୍ନେହରେ କଥାବାର୍ତ୍ତା କରୁଥିଲା ଆଉ ସାନ ବୋହୂ ମଲ୍ଲିକୁ ଘୃଣା କରୁଥିଲା, କାହିଁକି ନା ସେ କଳା ଥିଲା। ଦିନେ ବଡ଼ ବୋହୂ ମିକୁ ମଲ୍ଲିକ କୁହେ, ମଲ୍ଲି, ତୁ ଆଜି ଟିକେ ଘରେ ସବୁ କାମ କରିଦେବୁ, ମୁଁ ଟିକେ ପାର୍ଲର ଯାଉଛି, ମୋତେ ଟିକେ ଫେସିଆଲ କରିବାର ଥିଲା, ମୋ ଚେହେରା ପୁରା ଖରାପ ହୋଇଗଲାଣି ତ ସେଥିପାଇଁ। ଠିକ୍ ଅଛି ବାପା, ତମେ ଯାଅ, ତମେ ମୋତେ ଚିନ୍ତା କରନି, ମୁଁ ସବୁ କାମ କରିନେବି। ମିକୁ ଏଭଳି କହି ସେଠାରୁ ଚାଲିଯାଏ ଆଉ ମଲ୍ଲି ଘରର ସବୁ କାମ କରିବାକୁ ଲାଗେ। ସେତିକିବେଳେ ତା ଶାଶୁ ତାକୁ ଡାକେ, ଆରେ ମଲ୍ଲି, ଏତେ ସମୟ ହୋଇଗଲାଣି, କ'ଣ ଖାଇବା ହେଇନି? ଆଜି କ'ଣ ଭୋକରେ ମାରିବୁ ନା କ'ଣ? ହଁ ମା, ଏବେ ଆଣୁଛି। ସାଙ୍ଗେ ସାଙ୍ଗେ ମଲ୍ଲି ତା ଶାଶୁ ପାଇଁ ଖାଇବା ନେଇକି ଦିଏ। ଯେମିତି କମଳା ଖାଇବା ଖାଇବାକୁ ଲାଗେ, ସେ ରାଗରେ ପାଟି କରିବାକୁ ଲାଗେ, ଛି ଛି ଛି, ଆଲୋ ମଲ୍ଲି, ଇଏ ସବୁ କ'ଣ ଖାଇବା କୁହନ୍ତି? ମୋର ତ ପାଟି ଖରାପ ହେଇଗଲା ୟାକୁ ଖାଇକି। ହେଲେ କ'ଣ ହେଲା ମା, ତମେ ଏମିତି କାହିଁକି କହୁଛ? ଏମିତି କହିବି ତ କେମିତି କହିବି, ଖାଇବାରେ ଲୁଣ ଲଙ୍କା ଭର୍ତ୍ତି ହେଇଛି, ଏମିତି ଖାଦ୍ୟ ତ ଆମ ଘରର କୁକୁର ବି ଖାଆନ୍ତି ନାହିଁ। ଚାଲ ଯା ଏଠୁ, ଏ ଖାଇବା ସବୁ ତ ବାପ ଘର ଲୋକଙ୍କୁ ଖୁଆଇବୁ, ମୋତେ ନୁହେଁ। ବିଚାରୀ ମଲ୍ଲି କାନ୍ଦି କାନ୍ଦି ସେଠାରୁ ଚାଲିଯାଏ ଆଉ ପୁଣି ଥରେ ଖାଇବା ବନେଇ ତା ଶାଶୁକୁ ନେଇ ଖାଇବାକୁ ଦିଏ। ତାପରେ ଘରର ସବୁ କାମ ସାରି ତା ରୁମ୍କୁ ଯାଇ ଟିକେ ବିଶ୍ରାମ ନିଏ। ସେ ତା ଶାଶୁ କହିଥିବା କଥା ଭୁଲି ପାରୁନଥିଲା, ସେ ମନ ଦୁଃଖରେ ବସି କାନ୍ଦୁଥିଲା। କିଛି ସମୟ ପରେ ତା ସ୍ୱାମୀ କାଳୁ କାମ ସାରି ଆସିଲା। ଆରେ ମଲ୍ଲି, ତମର କ'ଣ ହେଇଛି, ଏମିତି କାନ୍ଦୁଛ କାହିଁକି? ନା ସେଭଳି କିଛି ନାହିଁ, ଟିକେ ଘର କଥା ମନେ ପଡ଼ିଗଲା ତ। ହେଲେ ଏଇ ଛୋଟ କଥାରେ କାନ୍ଦିବାର କ'ଣ ଅଛି, ତାଙ୍କ କଥା ମନେ ପଡ଼ୁଛି ଯଦି କିଛି ଦିନ ପାଇଁ ଯାଇ ତାଙ୍କୁ ଦେଖା କରି ଆସ। ମୁଁ ମା ବାପାଙ୍କ ପାଖକୁ ଚାଲିଗଲେ ଏଠି ଘର କିଏ ସମ୍ଭାଳିବ? ତମେ ସେଗୁଡ଼ା କାହିଁ ଚିନ୍ତା କରୁଛ, ଘରେ ମା ଭାଉଜ ସବୁ ଅଛନ୍ତି,
ଭାଉଜ କିଛି ଦିନ ଘର ସମାନ ନେବେନି। ଏଭଳି ସେମାନେ କଥା ହେଉଥିବା ବେଳେ ମିକୁ ଶୁଣିନିଏ ଆଉ ବଡ଼ ପାଟିରେ ଚିଲେଇବାକୁ ଲାଗେ। ମା, ଚିକୁ, କେଉଁଠି ଅଛ ସବୁ? ଏବେ ବାସ୍ ବହୁତ ହେଇଗଲା, ମୁଁ ଆଉ ଘରେ ରହିପାରିବିନି। ମିକୁର ଚିତ୍କାର ଶୁଣି ସମସ୍ତେ ସେଟାକୁ ଚାଲି ଆସନ୍ତି। ଆରେ ମିକୁ, ମୋ ଗେଲି ବୋହୁ, କ'ଣ ହେଇଛି ତୋର, ଏମିତି ଚିଲଉଛୁ କାହିଁକି? ଆରେ ଦେଖନ୍ତୁ ନା ମା, ଦିଅର ବାବୁ ତାଙ୍କ ସ୍ତ୍ରୀକୁ କହୁଛନ୍ତି ତାଙ୍କ ମହାରାଣୀ ସ୍ତ୍ରୀ ବାପ ଘରକୁ ପଳାନ୍ତୁ, ଆଉ ଘରର ସବୁ କାମ ଚାକରାଣୀ କରି ମିକୁ ଭାଉଜ କରିନେବେ। ମୋତେ କ'ଣ ଏଠି ଚାକରାଣୀ କରିବା ପାଇଁ ଅଣାଯାଇଛି? ମୁଁ କାହିଁକି କରିବି? ଆରେ ମିକୁ ଭାଉଜ, ତମେ ଏମିତି ମିଛ କାହିଁକି କହୁଛ? ମୁଁ ତ ଏମିତି କିଛି କହିନାହିଁ। ବାସ୍ ବାସ୍ ଥାଉ ଦିଅର ବାବୁ, ତମକୁ ଆଉ କିଛି କହିବା ଦରକାର ନାହିଁ। ଚିକୁ, ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିପାରିବିନି, ମୁଁ ଏବେ ଘର ଛାଡ଼ି ଚାଲି ଯାଉଛି। ମିକୁ, ଏମିତି କହନା ମା, କାଳୁ ତ ଏମିତିରେ ବୋକାଟା, ତା ଉପରେ ଯେବେଠାରୁ ତାକୁ ଏ କାଳୀ ସ୍ତ୍ରୀ ମିଳିଛି, କେଜାଣି ତାର ବୁଦ୍ଧି କୁଆଡ଼େ ହଜିଯାଇଛି। ଘରେ ଝଗଡ଼ା ହୋଇଯାଏ, ହେଲେ କମଳା ଯେମିତି ସେମିତି ମିକୁକୁ ଘରୁ ଯିବାରୁ ଅଟକାଇ ଦିଏ, ଆଉ ସମସ୍ତେ ନିଜ ନିଜ ରୁମ୍କୁ ଚାଲି ଯାଆନ୍ତି। ଧୀରେ ଧୀରେ କମଳା ଆଉ ମିକୁର ଅତ୍ୟାଚାର ମଲ୍ଲୀ ଉପରେ ବଢ଼ିବାକୁ ଲାଗେ। ମଲ୍ଲୀ ଘରର ସବୁ କାମ କରୁଥିଲା, ତାପରେ ବି ତା ଶାଶୁ ଆଉ ବଡ଼ ଯାଆ ତା ଉପରେ ମାରପିଟ୍ କରୁଥିଲେ। ଏଭଳି କିଛି ଦିନ ବିତିଯାଏ। ଦିନେ କମଳା କୌଣସି କାମ ପାଇଁ ବାହାରକୁ ଯାଇଥାଏ, ସେତିକି ବେଳେ ତା'ର ଗୋଟେ ଗାଡ଼ି ସହିତ ଆକ୍ସିଡେଣ୍ଟ ହୋଇଯାଏ, ଯାହାଫଳରେ କମଳାର ଗୋଟେ ଗୁଡ଼ ଆଉ ଗୋଟେ ଡେଣା ଭାଙ୍ଗିଯାଏ, ଯେଉଁଥିପାଇଁ ସେ ବିଛଣାରୁ ଉଠିପାରୁନଥିଲା। ଦିନେ ଅଧରାତିରେ କମଳାକୁ ଜୋରରେ ଶୋଷ ଲାଗିଲା, ସେ ତା ବୋହୂ ମିକୁକୁ ଡାକିଲା। ମା, ଚିକୁ, କୁଆଡ଼େ ଗଲୁ ମା? ଗୋଟେ ଗ୍ଲାସ୍ ପାଣି ଆଣିଲୁ, ବହୁତ ଜୋରରେ ଶୋଷ ଲାଗିଛି। ଆରେ ବୁଢ଼ୀ, ଏ ଅଧରାତିରେ କାହିଁକି ରାଉ ରହୁଛୁ? ତୋ ଜୀବନରେ କ'ଣ ଟିକେ ଶାନ୍ତି ନାହିଁ? ଯେତେବେଳେ ଦେଖ କିଛି ନା କିଛି ମାଗୁଛୁ, ବିରକ୍ତି କରିସାରିଲୁଣି। କେଜାଣି ମଲ୍ଲୀ କେମିତି ତୋ ଅତ୍ୟାଚାର ସହୁଛି, ଯଦି ତା ଜାଗାରେ ମୁଁ ଥାନ୍ତି ତତେ କେବେଠାରୁ ବିଷ ଦେଇ ମାରିଦେଇ ସାରନ୍ତିନି। ମିକୁର ଏଭଳି କଥା ଶୁଣି କମଳାକୁ ବହୁତ ବଡ଼ ଝଟକା ଲାଗେ। ସେପଟେ କମଳାର ଆବାଜ ଶୁଣି ମଲ୍ଲୀ ତା ପାଇଁ ପାଣି ନେଇକି ଆସେ। ମଲ୍ଲୀ ତାର ଏତେ ସେବା ଶୁଶ୍ରୂଷା କରୁଥିବା ଦେଖି କମଳାକୁ ଏବେ ତା ନିଜ ଉପରେ ବହୁତ ରାଗ ଲାଗେ, ଆଉ ସେ କାନ୍ଦି କାନ୍ଦି ମଲ୍ଲୀକୁ କୁହେ, ମଲ୍ଲୀ ମୋତେ କ୍ଷମା କରିଦେ, କେବଳ ତୋ ରଙ୍ଗ ପାଇଁ ମୁଁ ତତେ ଘୃଣା କଲି, ମୁଁ କେବଳ ତୋ ଚେହେରାକୁ ଦେଖିଲି, ତୋ ସ୍ୱଚ୍ଛ ମନକୁ କେବେ ତ ମୁଁ ଦେଖିଲି ନାହିଁ। ମୁଁ ତତେ ହାତ ଯୋଡ଼ି କ୍ଷମା ମାଗୁଛି ମା, ମୋତେ କ୍ଷମା କରିଦେ। ଆରେ ମା, ଆପଣ କ'ଣ କରୁଛନ୍ତି? ଆପଣ ଏମିତି କ୍ଷମା କାହିଁକି ମାଗୁଛନ୍ତି? ଆପଣ ମୋ ମା, ମା କ'ଣ ଝିଅକୁ କେବେ କ୍ଷମା ମାଗେ? ମାଆର ହାତ ତ କେବଳ ଆଶୀର୍ବାଦ ଦେବା ପାଇଁ ଉଠିଥାଏ। ଏବେ ମଲ୍ଲୀ ତା ଶାଶୁକୁ କ୍ଷମା କରିଦିଏ। ଧୀରେ ଧୀରେ ସମୟ ଗଢ଼ିବାକୁ ଲାଗେ, କମଳା ଠିକ୍ ହୋଇଯାଏ। ମଲ୍ଲୀ ଆଉ କମଳା ଏବେ ଖୁସିରେ ରହୁଥାନ୍ତି, ଦୁଇ ଜଣଙ୍କ ଭିତରେ ଆଉ ପୂର୍ବପରି ଝଗଡ଼ା ହେଉନଥାଏ। ହେଲେ ଏସବୁ ମିକୁ ସହିପାରିଲା ନାହିଁ, ଆଉ ତା ସ୍ୱାମୀ ସହ ଘର ଛାଡ଼ି ଚାଲିଗଲା। ତା ପରଠାରୁ କମଳା, କାଳୁ ଆଉ ମଲ୍ଲୀ ହସଖୁସିରେ ରହିବାକୁ ଲାଗିଲେ।